ଆଖିରେ ଲୁହ ମନରେ କୋହ ବୟସର ସାୟନ୍ଧରେ ଅଲଡ଼ା ହୋଇପଡ଼ିଛନ୍ତି। ଅଙ୍ଗନୱାଡ଼ି କେନ୍ଦ୍ର ବାରଣ୍ଡାରେ ଏକା ପଡ଼ି ରହିଛନ୍ତି, ତଥାପି ଭାଙ୍ଗି ପଡ଼ିନାହାନ୍ତି। ନିଜ ହାତରେ ରୋଷେଇ କରି ଖାଇବା ସହ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପୁଅ ବୋହୁ ଘରୁ ତଡ଼ିଦେବା ପରେ ଏହି ବୃଦ୍ଧା ଜଣକ ଏକାକୀ ପଡ଼ି ରହିଛନ୍ତି। ଏବେ ଗାଁ ଅଙ୍ଗନୱାଡ଼ି ବାରଣ୍ଡା ତାଙ୍କ ପାଇଁ ସାହାରା ପାଲଟିଛି। ଏଭଳି କିଛି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ବାହାଲପୁର ଗ୍ରାମରେ। ପ୍ରାୟ 3 ମାସ ହେଲା ଏହି ଅଙ୍ଗନୱାଡ଼ି ବାରଣ୍ଡାରେ ରହିଆସୁଛନ୍ତି ବୃଦ୍ଧା ଜଣକ। ଏଇଠି ଖାଇବା, ଏଇଠି ଶୋଇବା, ସମସ୍ତ କାମ ଏହି ବାରଣ୍ଡା ଉପରେ ହିଁ କରନ୍ତି। ଚୁଲିବାଙ୍ଗି ନା ତତେ ବାଡ଼ୁ ବାଡ଼େଇବି, ଘର ପଳେଇବୁ, ତୋ ବାପା ଘର ଗୋଟା ଛୁଟୁ ଧରିକିରି ଧାଣ୍ଡେ ଗୁସାଡ଼ିକିରି ଫିଙ୍ଗି ଦେଇଥିବି। ମୁଁ କହିଲି କେମିତି ଗୁସାଡ଼ି ଦେବି, ଫିଙ୍ଗି ଦେବି, ଫିଙ୍ଗି ଦେଇଥିବି ବୋଲିକିରି କହିବାକୁ ମୁଁ ଆଙ୍କ ରାନ୍ଧିବା କାଠ ଆଣିଥିଲି, ସେ କାଠ ସାଥିରେ ମୋତେ ବାଡ଼େଇ ଦେଲା। ମୁଁ ଆଉ ଥରେ ମଜୁଘରରେ ବାଡ଼େଇ ଦେଲା, ବୋଉ ମଜୁଘରରେ ବାଡ଼େଇଲା, ସେଇଠୁ ବାହାର ଆସିଲି ଗୋଟେ ଦାଣ୍ଡକୁ, ଦାଣ୍ଡ ପିଣ୍ଡିଆର ମିଶାରେ ବାଡ଼େଇଛି। ସବୁ ଅଛନ୍ତି ଦେଖୁଛନ୍ତି, ଖିଆଇଲେ କ'ଣ କହୁନାହାନ୍ତି। ଏଇଠି ରହୁଛି, ରାନ୍ଧୁଛି, ପାଣି ଆଣିକି ଆଣିଛି, ସେ ପିଲା କେ ପିଲାଠୁ ପୁଞ୍ଜା ଖାଟ ମାଗିଲି ଦେଉଛନ୍ତି, ଦେଲେ ସେ ଗରମ ପାଣି ଦୁଇଟା କରୁଛି, ଗାଧୋଉଛି, ରାନ୍ଧିକିରି ପୁଅ ବୋଉ ବୋଉ ବାଡ଼େଇବାରୁ ଘରୁ ତଡ଼ି ଦେଇକିରି କାଢ଼ିଦେଲା। ଆଉ ପଇସା ପତ୍ର ଯେତିକି ଥିଲା ବ୍ୟାଙ୍କରେ ନେଇକିରି, ସେ ବୁଡ଼ିକି ଚେତା ନଥିଲା, ନେଇକିରି ବ୍ୟାଙ୍କରେ ଉଠେଇକିରି ଆଣିକିରି ସେ ବୋଉ ରଖିଲା। ଚାଲିପାରୁନି କି ପାଣି ମନ ତ ଆଣିପାରୁନି, ଆଉ ଆମେ ତ ସାହାଯ୍ୟ କଲୁ ତାକୁ, ଆଉ କାଠ ଜାଳ ଚାଉଳ ପତ୍ର ସବୁ ଦେଇକିରି ସାହାଯ୍ୟ କଲୁ। ଆଉ ଏସବୁର ସମାଧାନ କରି ବୃଦ୍ଧାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହିଭଳି ଘଟଣା ନୂଆ ନୁହେଁ, ରାଜ୍ୟ ତମାମ ଏପରି ଦେଖିବାକୁ ମିଳିଥିବା ବେଳେ ପ୍ରଶ୍ନ ଉଠୁଛି, କେମିତି ନିଜ ଜନ୍ମ କଲା ବାପା ମାଆଙ୍କୁ ପର କରିଦେଉଛନ୍ତି ପୁଅ ଝିଅ, କେମିତି ମନରୁ ମାନବିକତା ମରିଯାଉଛି। ସାର୍, ବୁଢ଼ାକୁ ବହୁ ବାହାର କରିଛନ୍ତି ଘରରୁ, ମାରାତରି ଗଲା ପରେ ବୁଢ଼ୀ ଆସିକିରି ଆଜି ଅଙ୍ଗନବାଡ଼ି ପଡ଼ି ରହିଛନ୍ତି। ସାର୍, ବର୍ତ୍ତମାନ ସେ କ'ଣ ଏଡ଼ ସେଡ଼ କ'ଣ ମାଗିକୁ ମାଗ କରି କେତେ ମାନେ ବାର ଦ୍ୱାର କେତେ କ'ଣ ବୁଲାବୁଲି କରୁଥିଲେ, ଆସିକିରି କ'ଣ କିଏ କ'ଣ ଦିଅନ୍ତି ଖାଇକିରି ରୁହନ୍ତୁ। ଏଇଟା 3 ମାସ ହେଲା ତାକୁ ଘରୁ କାଢ଼ି ଦେଇଛନ୍ତି ପୁଅ ବୋହୁ, ଖାଇବା ଫାଇବା କିଛି ନ ଦେଇକିରି ସେ ବୁଢ଼ୀ ଆସିକିରି ଅଙ୍ଗନବାଡ଼ି ପିଣ୍ଡାରେ ବସିଛି। ଆଉ ଆକୁ ତାକୁ ମାଗିକିରି କହୁଛି, ପାଣି ଫାଣି ଆକୁ କିଏ ଆଣିକି ଦେଲେ ସେ ରୋଷେଇବାସ କରୁଛି, ସେଇଠି ଖାଉଛି, ଚଳିଆଟା ବହୁତ କଷ୍ଟକର ହେଉଛି, କିଏ ପଇସା ଦେଲେ ଆଣୁଛି, ତା ପେନ୍ସନ୍ ମିଳିଲେ ଆଣିକିରି ଖାଉଛି 500 ଟଙ୍କା, ତା କିଛି କରୁଛି, ତା ବୋଉ ଦେଖୁନି, ତା ବଦଳ ଲୋକ ସବୁ ସେ ବୁଢ଼ୀକି କହିଲେ ବୁଝୁନି, ତା ବୋହୁ ବୁଝୁନି, ଯେତେ କହିଲେ ବି ସେ ସେମିତି କରିକି ତାକୁ ଯାହା ବି କିଛି ଏତା କରି ବୁଢ଼ୀ ବହୁତ ଅବସ୍ଥା ହେଉଛି। ସରକାର କିଛି ସାହାଯ୍ୟ କରିଥିଲେ ବହୁତ ଭଲ ହୋଇଥାନ୍ତା। ଏହି ବୟସରେ ବୃଦ୍ଧାଙ୍କ ପ୍ରତି ମାନବିକତା ଦେଖାଇବା ଜରୁରୀ ହୋଇପଡ଼ିଛି। ମା ଆଶା ରଖିଥିଲା ପୁଅ ବଡ଼ ହେବ ଆଉ ମଲାବେଳେ ମୁହଁରେ ଟିକେ ନିଆଁ ଦେବ, ହେଲେ ପୁଅ ଯେବେ ବଡ଼ ହେଲା ନିଜ ଜନ୍ମକଲା ମାଆକୁ ଭୁଲିଗଲା, ଶେଷରେ ମାଡ଼ ମାରି ଘରୁ ତଡ଼ିଦେଲା ନିଜ ଜନ୍ମକଲା ମାଆକୁ। ଆଉ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଏ ଅଙ୍ଗନବାଡ଼ି ବାରଣ୍ଡାରେ। ଶେଷରେ ଆଶା କରିବା ପ୍ରଶାସନ କାନରେ ଏ ମାଆଙ୍କର କୋହ ପଡ଼ିବ, ଆଉ ୟାଙ୍କୁ କିଛି ସହାୟତା ମିଳିବ, ଆଉ ସ୍ଥାୟୀ ସମାଧାନ ହେବ। ବ୍ରହ୍ମପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।